ଓଡ଼ିଶାର 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ଦିନକୁ ଦିନ ପୁଣି ବଢ଼ୁଥିବା ବେଳେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ କଟକଣା। ତେବେ କର୍ଫ୍ୟୁ ସମୟରେ ମେଡିକାଲ କିମ୍ବା ଅନ୍ୟ ଏମର୍ଜେନ୍ସିରେ ଲୋକେ ଯାତାୟାତ କରିପାରିବେ। ଡାକ୍ତର, ମେଡିକାଲ ଏବଂ ପାରାମେଡିକାଲ ଷ୍ଟାଫଙ୍କ କାର୍ଯ୍ୟ ଜାରି ରହିବ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀ ଏବଂ ଆମ୍ବୁଲାନ୍ସ ସେବା ଜାରି ରହିବ। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳ ଯୋଗାଣ, ରେଳବାଇ, ବିମାନ ସେବା ଏବଂ ଯାତାୟାତ ସୁବିଧା ଜାରି ରହିବ। ପରିଚୟ ପତ୍ର ଦେଖାଇ ITI ଫାଷ୍ଟ ଯାତାୟାତ କରିପାରିବେ। ସମସ୍ତ ଶିଳ୍ପାୟନ ୟୁନିଟ୍, ନିର୍ମାଣ କାର୍ଯ୍ୟ, ମେଡିସିନ ଦୋକାନ ଖୋଲା ରହିବ ବୋଲି ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସାଗର ପଟ୍ଟନାୟକ। ସାଗର, 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ ଏବଂ ସୁନ୍ଦରଗଡ଼ ମଧ୍ୟ ସେଇଥିରେ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର, ତାକୁ ନେଇ ସମସ୍ତେ ଏକ ପ୍ରକାର ଚିନ୍ତିତ ଅଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି। ତେବେ କିଭଳି ସେଠାକାର ସ୍ଥିତି? ଦେଖନ୍ତୁ, ପ୍ରଥମେ ଯେତେବେଳେ ଛତିଶଗଡ଼ରେ ଭୟାବହ ସ୍ଥିତି ସୃଷ୍ଟି ହୋଇଛି କରୋନାର, ତାପରେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ସୁନ୍ଦରଗଡ଼ର 3ଟି ବ୍ଲକ ଛତିଶଗଡ଼ ସୀମାକୁ ଲାଗିକି ରହିଛି ଏବଂ ଏହି 3ଟି ବ୍ଲକରେ ଯେପରି ଲୋକଙ୍କର ଯିବା ଆସିବା କମ୍ ହେଉ ଏବଂ ରାତିରେ ମଧ୍ୟ ଚଳାଚଳ କମ୍ ହେଉ, ସେ ନେଇ ବ୍ୟାପକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ଯଦି କଥା କହିବା, ଅଧିକାଂଶ ଅଞ୍ଚଳରେ ରାତି 10ଟାରୁ 5ଟା ଭିତରେ ଲୋକେ ସେତେ ବାହାରକୁ ବାହାରନ୍ତିନି କି ଯିବା ଆସିବା ଏତେଟା ହୁଏନି, ତେଣୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମାଇବାରେ ଏହି ପଦକ୍ଷେପ କେତେ ଦୂର ଯୁକ୍ତିଯୁକ୍ତ ହେବ ବା କେତେ ଦୂର ସଫଳ ହେବ ସେ ନେଇ ସମସ୍ତଙ୍କର ନଜର ରହିଛି ଏବଂ ଛତିଶଗଡ଼ରୁ ସୁନ୍ଦରଗଡ଼କୁ ଯେତେବେଳେ ଲୋକଙ୍କର ଯିବା ଆସିବାକୁ ଆହୁରି କେମିତି କମେଇ ଦିଆଯାଇପାରିବ, ଏ ନେଇ ଏକ ପ୍ରକାର ଦାବି ସୃଷ୍ଟି ହେଉଛି ଲୋକଙ୍କ ମଧ୍ୟରେ। ସାଗର, ସାଧାରଣ ଜନତା ଏହାକୁ କେତେ ଦୂର ସ୍ୱାଗତ କରୁଛନ୍ତି? କାହିଁକି ନା ଆମେ ଏହା ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ଏହା ପୂର୍ବରେ ଯେତେବେଳେ ଆସିଥିଲା କରୋନାର ପ୍ରଥମ ଲହର, ସମସ୍ତେ କେଉଁ ନା କେଉଁଠି ଭୟଭୀତ ଥିଲେ। ସେତେବେଳେ ଯେତେବେଳେ ଲାଗୁ ହୋଇଥିଲା କର୍ଫ୍ୟୁ, ଅନେକ ଲୋକ ମଧ୍ୟ ଆମେ ଦେଖିଛେ ସେ ଅମାନିଆ ହୋଇ ବାହାରେ ବୁଲାବୁଲି କରୁଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଦ୍ୱିତୀୟ ଲହର କେଉଁଠା କେଉଁଠି ସମସ୍ତଙ୍କୁ ଭୟ କରିଛି, ଯେଉଁଥିପାଇଁ କି ସେକେଣ୍ଡ ଅର୍ଥାତ୍ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଗଲାଣି। ତେବେ ଆଗାମୀ ଦିନରେ ଯଦି ସେମାନେ ଅମାନିଆ ହୋଇ ବାହାରେ ବୁଲାବୁଲି କରିବେ, ହୁଏତ ଲକଡାଉନ ମଧ୍ୟ ହୋଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ସାଧାରଣ ଜନତା କେତେ ଦୂର ଏହାକୁ ସ୍ୱାଗତ କରୁଛନ୍ତି? ଦେଖନ୍ତୁ, ପ୍ରଥମ ଲହର ପରେ ଧୀରେ ଧୀରେ ଲୋକଙ୍କ ମଧ୍ୟରେ କରୋନାକୁ ନେଇ, କରୋନା କଟକଣାକୁ ନେଇ ଏକ ପ୍ରକାର ଭୟ କମିବାରେ ଲାଗିଥିଲା ଏବଂ ଲୋକେ ଅମାନ୍ୟ ଭାବରେ ମାସ୍କ ନ ପିନ୍ଧି ସୋସିଆଲ ଡିଷ୍ଟାନ୍ସକୁ ବା ସାମାଜିକ ଦୂରତ୍ୱକୁ ସେମାନେ ଧ୍ୟାନ ନ ଦେଇ ବୁଲାବୁଲି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଆସିଛି ଏବଂ ଯଦି କହିବା ଛତିଶଗଡ଼ର ଯେଉଁଭଳି ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଦେଖି ନିଶ୍ଚିତ ଭାବରେ ଲୋକେ ସଚେତନ ହେଉଛନ୍ତି। କିନ୍ତୁ ଯେତେବେଳେ ଦିନ ବେଳା ଲୋକେ କିଛି ଲୋକ ମାନୁନାହାନ୍ତି, ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ବା ହଉ କି ପୋଲିସ ପ୍ରଶାସନ ହଉ, ତାଙ୍କ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଯାହା ଲୋକଙ୍କ ମଧ୍ୟରେ ମତ ସୃଷ୍ଟି ହେଉଛି। ନେତାରେ ସାଗର, ଆଜିଠୁ ରାଜ୍ୟର 10 ଜିଲ୍ଲାରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର ସୂଚନା ଯାହା ରହିଛି କି 3 ଜିଲ୍ଲାରେ ଲାଗୁ ହେବେ କଟକଣା। ବହୁତ ବହୁତ ଧନ୍ୟବାଦ ସାଗର ଆପଣ ସମସ୍ତ ସୂଚନା ପାଇଁ।